ଭଗବାନଙ୍କ ଭରସାରେ ସମବାୟ ବିଭାଗ, ଦୁର୍ନୀତିରେ ଉବୁଟୁବୁ ସମବାୟ ସମିତି, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ ପରେ ଏବେ ଖୋଲିବାରେ ଲାଗିଛି ସମବାୟ ସମିତି ଦୁର୍ନୀତିର ଗୁମର। ଆଉ ଚର୍ଚ୍ଚାକୁ ଆସିଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଓରଫ ରାଜା ସ୍ୱାଇଁ। ବୁରୁଡ଼ି ଝାଟିଆ, ଘାଇପୁର, ନୟାଗଡ଼ ପରେ ଏବେ କେନ୍ଦ୍ରାପଡ଼ାରେ ସମବାୟ ଦୁର୍ନୀତିର ମହା ଅଭିଯୋଗ। କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ବ୍ଲକ ସାନ ଜରିଆ କୃଷି ସମବାୟ ସମିତିରୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ। ଗଙ୍ଗରାମପୁର ଓ ଆଡ଼ରପଲ୍ଲୀ ଦୁଇଟି ପଞ୍ଚାୟତ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ସାନଜରିଆ ସୋସାଇଟି ଆମର କିଛି ସାର କି ଔଷଧ ଚାଷୀମାନଙ୍କୁ କିଛି ଯୋଗାଇ ଦିଆଯାଉନି, ଆଉ ଆମେ ତ କିଛି ପାଉନୁ, ଆମେ କହିବୁ କ'ଣ? ମିଟିଂ ସେମିତି କିଛି ନୁହଁ, ଯେ କେଉଁଦିନ ହେଉଛି ଆମେ ଜାଣିପାରୁନୁ। ସାନଜରିଆ ସୋସାଇଟି ପର୍ଯ୍ୟନ୍ତ ଆମେ କୌଣସି ଚାଷୀ କୌଣସି ସାର ଔଷଧ କି ଧାନ ବିହନ କେବେ ମିଟିଂ ହେଉଛି କ'ଣ କରୁଛି ଆମେ କିଛି ଜାଣିପାରୁନୁ କି ଆମକୁ କିଛି ଖବର ଦେଉନାହାନ୍ତି। ଋଣ କିଛି ଜାଣିନୁ କହିଲେ ଚଳେ ଆଜ୍ଞା, ଆଉ ଆମେ କିଛି ଆମକୁ ଜଣାଉନାହାନ୍ତି କି ଆମେ କିଛି ଜାଣିପାରୁନୁ। ସାନଜରିଆ ସମୟରେ ଆମେ ଜଣେ କୃଷି ଏବଂ ଆମେ ସେଠି ଚାଷର ସମସ୍ତ ଦବା ନବା ସାର ବିହନ ପାଇଁ ରହୁଥିଲୁ, କିନ୍ତୁ ଏବେ କୌଣସି ସାର କି ବିହନ ଠିକ୍ ଟାଇମ୍ରେ ମୋଟେ ତ ଆସୁନି, ମୋଟେ ଆସୁନି, କେଉଁଦିନ ସେ ସେଲ୍ ହେଉନି, ସେ ଆସୁନି, ଉପରୁ ଆସୁନି। ସେହିପରି ରାଜନଗର ବ୍ଲକ କୁରୁଣ୍ଟି ବଡ଼ ନାଉକଣା ସମେତ ମହାକାଳପଡ଼ା କୃଷି ସମବାୟ ସମିତିରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହେଉଛି। ବାରମ୍ବାର ସମ୍ପାଦକଙ୍କ ଅନୁପସ୍ଥିତି ଓ ଚାଷୀମାନଙ୍କ ଅସନ୍ତୋଷ ଅଭିଯୋଗ ଆସିଥିବା ବେଳେ ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏହି ଅନିୟମିତତା ସମ୍ବନ୍ଧରେ ତଦନ୍ତ କରାଯାଇ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଜିଲ୍ଲାପାଳ। ଏଡିଏମ୍କୁ କହୁଛି ସେ ତାର ଇନକ୍ୱାରି କରିବେ, ଯଦି କେହି ଅଫିସ୍ ଆସୁନାହାନ୍ତି ବା ଅନିୟମିତତା କରୁଛନ୍ତି ଆମେ ତାଙ୍କର ବିରୋଧରେ ଆକ୍ସନ। ଏମିତି ଚାଲିଛି ରାଜ୍ୟରେ ସମବାୟ ବିଭାଗ, ଦୁର୍ନୀତି ଉପରେ ଦୁର୍ନୀତି, ହେଲେ ଅଚିନ୍ତା ନିଦ୍ରାରେ ସରକାର। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।